ମୋର ପ୍ରିୟ ଦେଶବାସୀ ନମସ୍କାର ଆପଣମାନେ ଲକ୍ଡାଉନ୍ରେ ଥାଇ ଏହି ମନ୍ କି ବାତ୍କୁ ଶୁଣୁଛନ୍ତି ଏହି ମନ୍ କି ବାତ୍ ପାଇଁ ଆସିଥିବା ପରାମର୍ଶ ଫୋନ୍ କଲ୍ର ସଂଖ୍ୟା ଅନ୍ୟ ଦିନଠାରୁ ବହୁ ଗୁଣରେ ଅଧିକ ରହିଛି ଅନେକ ଗୁଡ଼ିଏ ବିଷୟକୁ ସାଉଁଟିଥିବା ଆପଣଙ୍କ ମନର କଥା ଗୁଡ଼ିକ ମୋ ପାଖରେ ପହଞ୍ଚିଛି ଆପଣଙ୍କ କଥାକୁ ଅଧିକରୁ ଅଧିକ ପଢ଼ିବା ପାଇଁ ଶୁଣିବା ପାଇଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କ କଥାରୁ ଏଭଳି ଅନେକ ବିଷୟ ଜାଣିବାକୁ ମିଳିଛି ଯାହା ଉପରେ ଏଭଳି ଧାଁ ଦୌଡ଼ ସମୟରେ ଧ୍ୟାନକୁ ଆସେ ନାହିଁ ମୋର ମନ ହେଉଛି ଯୁଦ୍ଧ ଚାଲିଥିବା ମଧ୍ୟରେ ହେଉଥିବା ମନ୍ କି ବାତ୍ରେ ଏଭଳି କିଛି ପ୍ରସଙ୍ଗ ସମସ୍ତ ଦେଶବାସୀଙ୍କୁ ଜଣାଇବା ଉଚିତ ବନ୍ଧୁଗଣ କରୋନା ବିରୁଦ୍ଧରେ ଭାରତର ଲଢ଼େଇ ପ୍ରକୃତ ପକ୍ଷେ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଭାରତର ଜନତା କରୋନା ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି ଆପଣମାନେ ହିଁ ଲଢ଼ୁଛନ୍ତି ଜନସାଧାରଣଙ୍କ ସହିତ ମିଶି ଶାସନ ପ୍ରଶାସନ ଲଢ଼େଇ କରୁଛି ଭାରତ ଭଳି ବିଶାଳ ଦେଶ ଯିଏକି ବିକାଶ ପାଇଁ ଯତ୍ନଶୀଳ ଯିଏକି ଦାରିଦ୍ର୍ୟ ବିରୁଦ୍ଧରେ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ୁଛି ତା ନିକଟରେ କରୋନା ବିରୁଦ୍ଧରେ ସଂଗ୍ରାମ କରି ବିଜୟୀ ହେବା ନିମନ୍ତେ ଏହା ହିଁ ଏକମାତ୍ର ଉପାୟ ଆଉ ଆମେ ଭାଗ୍ୟଶାଳୀ ଯେ ଆଜି ସମ୍ପୂର୍ଣ୍ଣ ଦେଶ ଦେଶର ପ୍ରତ୍ୟେକ ନାଗରିକ ଜନସାଧାରଣ ଏହି ସଂଗ୍ରାମର ସିପାହୀ ସେମାନେ ଏହି ସଂଗ୍ରାମର ନେତୃତ୍ୱ ନେଉଛନ୍ତି ଆପଣ ଯେଉଁଠି ବି ଦୃଷ୍ଟି ପକାନ୍ତୁ ଆପଣ ନିଶ୍ଚୟ ଅନୁଭବ କରିବେ ଯେ ଭାରତର ଏହି ସଂଗ୍ରାମ ଜନତାଙ୍କ ଦ୍ୱାରା ପରିଚାଳିତ ଯେତେବେଳେ ସମଗ୍ର ବିଶ୍ୱ ଏହି ମହାମାରୀର ସଙ୍କଟ ସହିତ ସଂଗ୍ରାମରତ ଆଉ ଭବିଷ୍ୟତରେ ଯେବେ ବି ଏହାର ଚର୍ଚ୍ଚା ହେବ ଏହି ଲଢ଼େଇର ଶୈଳୀ ଉପରେ ଚର୍ଚ୍ଚା ହେବ ମୋର ବିଶ୍ୱାସ ଯେ ଭାରତର ଏହି ଜନତା ପରିଚାଳିତ ସଂଗ୍ରାମ ବାବଦରେ ନିଶ୍ଚୟ ଚର୍ଚ୍ଚା ହେବ ସମ୍ପୂର୍ଣ୍ଣ ଦେଶର ସାହି ବସ୍ତିରେ ବିଭିନ୍ନ ସ୍ଥାନରେ ଆଜି ଲୋକେ ପରସ୍ପରର ସହାୟତା ପାଇଁ ଆଗେଇ ଆସୁଛନ୍ତି ଗରିବଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ରାସନର ବ୍ୟବସ୍ଥା ହେଉ ଲକଡାଉନର ପାଳନ ହେଉ ଡାକ୍ତରଖାନାର ବ୍ୟବସ୍ଥାଠାରୁ ଆରମ୍ଭ କରି ଦେଶରେ ମେଡ଼ିକାଲ ସରଞ୍ଜାମର ନିର୍ମାଣ ହେଉ ଆଜି ସମଗ୍ର ଦେଶ ଗୋଟିଏ ଲକ୍ଷ୍ୟ ନେଇ ଏହି ଦିଗରେ ଏକା ସାଙ୍ଗରେ ଚାଲିଛି ତାଳି ଥାଳି ଦ୍ୱୀପ ମହମ୍ବତୀ ଆଦିର ପ୍ରୟୋଗ ଯେଉଁ ଭାବନାକୁ ଜନ୍ମ ଦେଇଛି ଯେଉଁ ଇଚ୍ଛାଶକ୍ତିର ପ୍ରଦର୍ଶନ ସହିତ ଦେଶବାସୀ କିଛି ନା କିଛି କରିବା ନିମନ୍ତେ ଚେଷ୍ଟିତ ହୋଇଛନ୍ତି ପ୍ରତ୍ୟେକଙ୍କୁ ଏହି କଥା ଗୁଡ଼ିକ ପ୍ରେରଣା ଯୋଗାଇଛି ସହର ହେଉ ଅଥବା ଗ୍ରାମ ଏଭଳି ଲାଗୁଛି ଯେପରିକି ଦେଶରେ ଏକ ବହୁତ ବଡ଼ ମହାଯଜ୍ଞ ଚାଲିଛି ଯେଉଁଥିରେ ପ୍ରତ୍ୟେକ ନିଜର ଯୋଗଦାନ ଦେବା ପାଇଁ ଆତୁର ଆମର କୃଷକ ଭାଇ ଭଉଣୀମାନଙ୍କୁ ହିଁ ଦେଖନ୍ତୁ ଗୋଟିଏ ଦିଗରେ ସେମାନେ ଏହି ମହାମାରୀ ସମୟରେ ନିଜ କ୍ଷେତକୁ ଯାଇ ଦିନ ରାତି ପରିଶ୍ରମ କରୁଛନ୍ତି এবং একথা মধ্যে চিন্তা যে যেপরিক দেশরে কিহি জনেবি ভোকরে নহান প্রত্যেক ব্যক্তি নিজের সামর্থ্য অনুসারে এই লড়াই লোডুন্দ কেহি কেহি ঘর ভাড়া ছাড়ি তো আউ নিজর পুরা পেনশন অথবা পুরস্কার মিলিথিবা অর্থ পিএমকেয়ারসরে জমা কেহি কেহি চাষর সমস্ত পরিবার দান করে দে আহ সহ সহ শরীব মগণ্য খাইব দে କିଏ ମାସ୍କ ତିଆରି କରୁଛନ୍ତି ଆଉ କିଛି ଆମର ଶ୍ରମିକ ଭାଇ ଭଉଣୀ କ୍ୱାରେଣ୍ଟାଇନରେ ଥାଇ ମଧ୍ୟ ଯେଉଁ ସ୍କୁଲ ଘରେ ରହୁଛନ୍ତି ସେହି ଘରଗୁଡ଼ିକୁ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି ବନ୍ଧୁଗଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ହୃଦୟର କୌଣସି କୋଣରେ ଇଏ ଯେଉଁ ଭାବ ଉଦ୍ରେକ ହେଉଛି ତାହାହିଁ କରୋନା ବିରୁଦ୍ଧରେ ଭାରତର ଏହି ସଂଗ୍ରାମକୁ ଶକ୍ତି ପ୍ରଦାନ କରୁଛି ତାହା ହିଁ এই লড়াই প্রকৃত পক্ষে লোক মানারা পরিচালিত আমি আখিছু গত কিছু বর্ষ মধ্যে আমার এভি মনোবৃত্তি সৃষ্টি হয়েছি এরন্তর দৃঢ় হবার লাগিছে। তাহা কোটি কোটি লোক গ্যাস সবসিডি ছাড়া হো লক্ষ লক্ষ বরিষ্ঠ নগরিক রেলওয়ে সবসিডি ন কথা হোক স্বচ্ছ ভারত অভিযান নেতৃত্ব নেওয়া হোক শৌচায় নির্মাণ হই এভি অগণিত কথা রয়েছে ଏ ସମସ୍ତ କଥାରୁ ପ୍ରତୀତ ହେଉଛି ଯେ ଏହା ଆମ ସମସ୍ତଙ୍କୁ ଏକ ମନ ଏକ ଦୃଢ଼ ସୂତ୍ରରେ ଗୁନ୍ଥି ଦେଇଛି ଏକାଠି ହୋଇ ଦେଶ ପାଇଁ କିଛି କରିବା ନିମନ୍ତେ ପ୍ରେରଣା ଯୋଗାଇଛି ମୋର ପ୍ରିୟ ଦେଶବାସୀ ମୁଁ ବିନମ୍ରତା ପୂର୍ବକ ବହୁତ ସମ୍ମାନର ସହିତ ଆଜି ଦେଶର ଶହେ ତିରିଶ କୋଟି ଦେଶବାସୀଙ୍କ ଏହି ଭାବନାକୁ ମୁଣ୍ଡ ନୁଆଇ ପ୍ରଣାମ ଜଣାଉଛି ଆପଣମାନେ নিজস্ব মনোভাব অনুসারে পাই নিজর রুচি অনুসারে নিজের সময় হিসাবে কিছু করে পারে এপর এক ডিজিটাল প্ল্যাটফর্ম প্রস্তুত করেছেন এই প্লাটফর্ম হচ্ছে কোভিড ওয়ারির্স ডট জিও ভি ইন কোভিড ডট ইন সরকার এই প্লাটফর্ম মাধ্যমে ସମସ୍ତ ସାମାଜିକ ସଂସ୍ଥାଗୁଡ଼ିକର ସ୍ଵେଚ୍ଛାସେବୀ ନାଗରିକ ସମାଜର ପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନକୁ ପରସ୍ପର ସହିତ ଯୋଡ଼ି ଦେଇଛନ୍ତି ବହୁତ କମ୍ ସମୟ ମଧ୍ୟରେ ଏହି ପୋର୍ଟାଲ ସହିତ ଏକ କୋଟି ପଚିଶ ଲକ୍ଷ ବ୍ୟକ୍ତି ଜଡ଼ିତ ହୋଇସାରିଲେଣି ଏମାନଙ୍କ ମଧ୍ୟରେ ଡାକ୍ତର ନର୍ସଙ୍କଠାରୁ ଆରମ୍ଭ କରି ଆଶା ଓ ଏନ୍ ଏମ୍ ଭଉଣୀ আমি সি এবং এনএসএসী ভিন্ন ভিন্ন ক্ষেত্রে কার্য করুত অনেক পেশাদার ব্যক্তি এই কু নিজর প্লাটফর্মে পরিণত করে দিচ্ছেন এই ব্যক্তি স্থানীয় স্তরের সঙ্কট পরিচালনা নিমন্ত যোজনা প্রস্তুতি তথা এর কার্যকারিত অনেক সাহায্য করুক আপন মানে কোভিড ওয়ারির্স ডট জিও ভি ড ইন সেবা করে পেয়ে কোভিড যোদ্ধা হয়ে পে ବନ୍ଧୁଗଣ ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପ୍ରତ୍ୟେକ ଲଢ଼େଇ କିଛି ନା କିଛି ଶିକ୍ଷା ଦେଇଥାଏ କିଛି ନା କିଛି ଶିକ୍ଷା ଦେଇ ଯାଇଥାଏ କିଛି ସମ୍ଭାବନାର ରାସ୍ତା ଖୋଲିଥାଏ ଏବଂ କିଛି ନୂଆ ଲକ୍ଷ୍ୟ ସକାଶେ ମଧ୍ୟ ମାର୍ଗ ପ୍ରସ୍ତୁତ କରିଥାଏ ଏହି ପରିସ୍ଥିତିରେ ଆମର ସମସ୍ତ ଦେଶବାସୀ ଯେଉଁ ସଂକଳ୍ପ ଶକ୍ତିର ପ୍ରଦର୍ଶନ କରିଛନ୍ତି ତାହା ଦ୍ୱାରା ଭାରତରେ ଏକ ନୂତନ ପରିବର୍ତ୍ତନର ଅୟମାରମ୍ଭ ମଧ୍ୟ ହୋଇଛି ଆମର ବ୍ୟବସାୟ ଆମର କାର୍ଯ୍ୟାଳୟ ଆମର ଶିକ୍ଷଣ ସଂସ୍ଥା ଆମର ଚିକିତ୍ସା କ୍ଷେତ୍ର ଆଦି ପ୍ରତ୍ୟେକ ଦ୍ରୁତଗତିରେ ନୂତନ ପରିବର୍ତ୍ତନ ଆଡ଼କୁ ମଧ୍ୟ ବଢ଼ୁଛନ୍ତି ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ତ ପ୍ରକୃତରେ ଏଭଳି ଲାଗୁଛି ଯେ ଦେଶର ପ୍ରତ୍ୟେକ ଉଦ୍ୟମୀ ନୂତନ ପରିସ୍ଥିତି ମୁତାବକ କିଛି ନା କିଛି ନବନିର୍ମାଣ କରୁଛନ୍ତି ବନ୍ଧୁଗଣ ପୁରା ଦେଶ ଯେତେବେଳେ ଗୋଟିଏ ଟିମ୍ ଭାବେ କାର୍ଯ୍ୟ କରିଥାଏ ସେତେବେଳେ କ'ଣ ହୋଇପାରେ ଏହା ଆମେ ଅନୁଭବ କରୁଛୁ ଆଜି କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ଏମାନଙ୍କର ପ୍ରତ୍ୟେକ ବିଭାଗ ଓ ସଂସ୍ଥା ସହାୟତା ଦେବା ପାଇଁ ମିଳିମିଶି ଦ୍ରୁତ ଗତିରେ କାର୍ଯ୍ୟ କରି ଚାଲିଛନ୍ତି ଆମର ବିମାନ ଉଡ଼ାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ ରେଳବାଇର କର୍ମଚାରୀ ହୁଅନ୍ତୁ ଏମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଯେପରିକି ଦେଶବାସୀଙ୍କ ସମସ୍ୟା କମ୍ ହୋଇପାରିବ ଆପଣମାନଙ୍କ ମଧ୍ୟରୁ ବୋଧହୁଏ ଅନେକ ଲୋକଙ୍କୁ ଜଣାଥିବ ଯେ ଦେଶର ପ୍ରତ୍ୟେକ ଅଞ୍ଚଳକୁ ଔଷଧପତ୍ର ଯୋଗାଇବା ନିମନ୍ତେ ଲାଇଫ୍ ଲାଇନ୍ ଉଡ଼ାନ୍ ନାମରେ ଏକ ବିଶେଷ ଅଭିଯାନ ଚଳାଯାଉଛି ଆମର ସେହି ସାଥିମାନେ ଏତେ କମ୍ ସମୟ ମଧ୍ୟରେ ଦେଶ ଭିତରେ ହିଁ ତିନିଲକ୍ଷ କିଲୋମିଟର ଉଡ଼ାଣ କରିବା ସହିତ ପାଞ୍ଚଶହ ଟନ୍ରୁ ଅଧିକ ଚିକିତ୍ସା ସାମଗ୍ରୀ ଦେଶର କୋଣ ଅନୁକୋଣରେ ଆପଣଙ୍କ ନିକଟରେ ପହଞ୍ଚାଇଛନ୍ତି ସେହିଭଳି ରେଳବାଇର ବନ୍ଧୁମାନେ ମଧ୍ୟ ଲକ୍ଡାଉନ୍ ସମୟରେ କ୍ରମାଗତ ଭାବେ ପରିଶ୍ରମ କରୁଛନ୍ତି ଯାହାଦ୍ୱାରା କି ଦେଶର ଜନସାଧାରଣଙ୍କ ନିକଟରେ ଆବଶ୍ୟକୀୟ ବସ୍ତୁର ଅଭାବ ନ ରହୁ ଏହି କାମ ପାଇଁ ଭାରତୀୟ ରେଳବାଇ ପ୍ରାୟ ଷାଠିଏଟିରୁ ଅଧିକ ରେଳମାର୍ଗରେ ଶହେରୁ ଅଧିକ ପାର୍ସଲ ଟ୍ରେନ୍ ଚଳାଉଛି ସେହିଭଳି ଔଷଧପତ୍ର ଯୋଗାଣ ନିମନ୍ତେ ଆମ ଡାକ ବିଭାଗର କର୍ମଚାରୀ ମଧ୍ୟ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଆମର ଏ ସମସ୍ତ ସାଥୀ ପ୍ରକୃତ ଅର୍ଥରେ ହିଁ କରୋନାର ଯୋଦ୍ଧା ବନ୍ଧୁଗଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍ ଅଧୀନରେ ଗରିବଙ୍କ ଜମା ଖାତାକୁ ପଇସା ସିଧାସଳଖ ପଠାଯାଉଛି ବୃଦ୍ଧାବସ୍ଥା ପେନ୍ସନ୍ ଜାରି କରାଯାଇଛି ଗରିବ ଲୋକମାନଙ୍କୁ ତିନି ମାସର ମାଗଣା ଗ୍ୟାସ୍ ସିଲିଣ୍ଡର୍ ରାସନ ଭଳି ସୁବିଧା ମଧ୍ୟ ଦିଆଯାଉଛି ଏ ସମସ୍ତ କାର୍ଯ୍ୟରେ ସରକାରଙ୍କ ଭିନ୍ନ ଭିନ୍ନ ବିଭାଗର କର୍ମଚାରୀ ବ୍ୟାଙ୍କିଙ୍ଗ୍ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନେ ଗୋଟିଏ ଟିମ୍ ଭାବେ ଦିନରାତି କାମ କରୁଛନ୍ତି ଆଉ ମୁଁ ଆମ ଦେଶର ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏକଥା ପାଇଁ ପ୍ରଶଂସା କରିବି ଯେ ସେମାନେ ଏହି ମହାମାରୀର ମୁକାବିଲାରେ ଅତ୍ୟନ୍ତ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରମାନେ ଯେଉଁଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି କରୋନା ବିରୁଦ୍ଧରେ ଲଢ଼େଇରେ ତାହାର ବହୁତ ବଡ଼ ଭୂମିକା ରହିଛି ସେମାନଙ୍କର ଏହି ପରିଶ୍ରମ ଅତ୍ୟନ୍ତ ପ୍ରଶଂସନୀୟ ମୋର ପ୍ରିୟ ଦେଶବାସୀ ସାରା ଦେଶରେ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ବ୍ୟକ୍ତିମାନେ ଏବେ ନିକଟରେ ଯେଉଁ ଅଧ୍ୟାଦେଶ ଅଣାଯାଇଛି ସେଥିପ୍ରତି ନିଜର ସନ୍ତୋଷ ବ୍ୟକ୍ତ କରିଛନ୍ତି ଏହି ଅଧ୍ୟାଦେଶରେ କରୋନା ଯୋଦ୍ଧାଙ୍କ ସହିତ ହେଉଥିବା ହିଂସା ଉତ୍ପୀଡ଼ନ ଏବଂ ସେମାନଙ୍କୁ କୌଣସି ପ୍ରକାରରେ ଆଘାତ ପହଞ୍ଚାଉଥିବା ଲୋକଙ୍କ ବିରୁଦ୍ଧରେ ଅତି କଠୋର ଦଣ୍ଡର ବ୍ୟବସ୍ଥା ରଖାଯାଇଛି ଆମର ଡାକ୍ତର ନର୍ସ ପାରାମେଡ଼ିକାଲ କର୍ମଚାରୀ ସାମାଜିକ ସ୍ୱାସ୍ଥ୍ୟକର୍ମୀ ଆଦି ଏଭଳି ସମସ୍ତ ବ୍ୟକ୍ତି ଯେଉଁମାନେ ଦେଶକୁ କରୋନା ମୁକ୍ତ କରିବା ନିମନ୍ତେ ଦିନ ରାତି ଲାଗି ପଡ଼ିଛନ୍ତି ସେମାନଙ୍କୁ ରକ୍ଷା କରିବା ସକାଶେ ଏହି ପଦକ୍ଷେପ ବହୁତ ଜରୁରୀ ଥିଲା ମୋର ପ୍ରିୟ ଦେଶବାସୀ ଆମେ ସମସ୍ତେ ଅନୁଭବ କରୁଛୁ ଯେ ମହାମାରୀ ବିରୁଦ୍ଧରେ ଏହି ସଂଗ୍ରାମ ସମୟରେ ଆମେ ନିଜ ଜୀବନକୁ ସମାଜକୁ ଆମ ଆଖପାଖରେ ଘଟୁଥିବା ଘଟଣା ଗୁଡ଼ିକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବାର ଅବସର ମିଳିଛି ସମାଜର ଦୃଷ୍ଟିଭଙ୍ଗୀରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି ଆଜି ନିଜ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିର ମହତ୍ତ୍ୱ ଆମେ ଅନୁଭବ କରୁଛୁ ଆମ ଘରେ କାମ କରୁଥିବା ଲୋକ ହୁଅନ୍ତୁ ଆମର ଆବଶ୍ୟକତା ପୂରଣ କରିବା ନିମନ୍ତେ କାର୍ଯ୍ୟ କରୁଥିବା ସାଧାରଣ ଶ୍ରମିକ ହୁଅନ୍ତୁ ପଡ଼ୋଶୀ ଦୋକାନରେ କାମ କରୁଥିବା ଲୋକ ହୁଅନ୍ତୁ ଏମାନଙ୍କର ଯେ କେତେ ବଡ଼ ଭୂମିକା ରହିଛି ତାହା ଆମେ ଅନୁଭବ କରିପାରୁଛୁ ସେହିଭଳି ଜରୁରୀ ସେବା ଆମ ପାଖରେ ପହଞ୍ଚାଉଥିବା ବ୍ୟକ୍ତି ଗୋଦାମରେ କାମ କରୁଥିବା ଆମର ଶ୍ରମିକ ଭାଇ ଭଉଣୀ ଆମ ଆଖପାଖରେ ଅଟୋ ଚାଳକ ରିକ୍ସା ଚାଳକ ଆଜି ଆମେ ଅନୁଭବ କରୁଛୁ ଯେ ଏମାନଙ୍କ ବିନା ଆମ ଜୀବନ କେତେ କଷ୍ଟକର ହୋଇପାରେ ଆଜିକାଲି ସାମାଜିକ ଗଣମାଧ୍ୟମରେ ଆମେ ସମସ୍ତେ କ୍ରମାଗତ ଭାବେ ଦେଖୁଛୁ ଯେ ଲକ୍ଡାଉନ୍ ସମୟରେ ଲୋକେ ନିଜ ବନ୍ଧୁମାନଙ୍କୁ ଯେ କେବଳ ମନେ ପକାଉଛନ୍ତି ସେମାନଙ୍କର ଆବଶ୍ୟକତା ପ୍ରତି ଧ୍ୟାନ ଦେଉଛନ୍ତି ତା ନୁହେଁ ବରଂ ସେମାନଙ୍କ ବିଷୟରେ ଅତ୍ୟନ୍ତ ସମ୍ମାନର ସହିତ ମଧ୍ୟ ଲେଖୁଛନ୍ତି ଏବେ ଦେଶର କୋଣ ଅନୁକୋଣରୁ ଏଭଳି ଚିତ୍ର ଆସୁଛି ଯେଉଁଠି সফেই সফেকর্মী উপরে পুষ্পর্ষা করছেন পূর্বে সেমান কার্যক আপন মানে বোধহয় কেবলে ধ্যান দে ডাক্তার সফেই কর্মী হুন্তু অন্যান্য সেবারে নিয়োজিত থিবা লোকে হুয়ু কেবল সেতু নুহে আমার পুলিশ ব্যবস্থা প্রতীতি সাধারণ চিন্তা চিন্তাধারণে অনেক পরন আছে আগর পুলিশ মানক বিষয় ভাবিলে নকার ব্যতীত আমক আছে দৃষ্টিতে পড়ু নাই আম পুলিশ কর্মী মানে এবার গরীব অসহায় নিকটরে খাদ্য পচাব ঔষধ পৌঁছাও যেভাবেভাবে সমস্ত প্রকার সাহায্যপ্রি পুলিশ কর্মী আগুন আসুক এটি সে মানবীয় তথা সম্বেদনশীল পক্ষ আম সম্মুখক আসিছি আমি আপ হৃদয় ছুই যাইছি এভি অবসর ଯେଉଁଥିରେ ସାଧାରଣ ଲୋକେ ପୁଲିସ୍ ବିଭାଗ ସହିତ ଭାବନାତ୍ମକ ରୂପେ ଜଡ଼ିତ ହେଉଛନ୍ତି ଆମର ପୁଲିସ୍ କର୍ମୀମାନେ ମଧ୍ୟ ଏହାକୁ ଜନତାଙ୍କ ସେବାର ଏକ ଅବସର ଭାବେ ମଧ୍ୟ ଗ୍ରହଣ କରିଛନ୍ତି ଆଉ ମୋର ପୁରା ବିଶ୍ୱାସ ଯେ ଏହି ଘଟଣା ଫଳରେ ଆଗାମୀ ସମୟରେ ପ୍ରକୃତ ଅର୍ଥରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିପାରିବ ଏବଂ ଆମେ ସମସ୍ତେ ଏହି ସକାରାତ୍ମକତାକୁ କେବେ ହେଲେ ନକାରାତ୍ମକତାରେ ପରିବର୍ତ୍ତନ କରିବା ନାହିଁ বন্ধুগণ আমি প্রায়ত শুনে থা প্রকৃতি বিকৃতি এবং সংস্কৃতি যদি এই শব্দগুড়ি একা সঙ্গে দেখিবা এবং এর নিহত ভাবক লক্ষ্য করা তে আপনার নিমন্তে জীবনকে বুঝে সকু দ্বার খোলাভি দেখ যদি মানব প্রকৃতির চর্চা করা তে মোর মুযোগ করছি এইভাবে ভাবনা অত্যন্ত স্বাভাবিক বলে ধরে নিজা এথিপ্রতি কথায় মানুষের প্রকৃতি মধ্যে যাই পারে। কিন্তু যা মোর নুহে যাহা উপরে মোর অধিকার না যদি মু অন্য ছড়াই নেউচি তাকে ছড়াই নেই নিজে উপযোগ করছি তেমনি বিকৃতি কুয এই দুইটি ঠানু ভিন্ন ଅର୍ଥାତ୍ ପ୍ରକୃତି ଓ ବିକୃତିଠାରୁ ଊର୍ଦ୍ଧ୍ୱକୁ ଯାଇ ଯଦି କୌଣସି ସଂସ୍କାରିତ ମନ ଚିନ୍ତା କରେ ବା ସେହି ଅନୁସାରେ ବ୍ୟବହାର କରେ ତେବେ ଆମକୁ ସଂସ୍କୃତି ଦୃଷ୍ଟିଗୋଚର ହେବ ଯେତେବେଳେ କେହି ନିଜ ଅଧିକାର ବସ୍ତୁ ନିଜ ପରିଶ୍ରମ ଅର୍ଜିତ ବସ୍ତୁ ନିଜର ଆବଶ୍ୟକ ଜିନିଷ କମ୍ ହେଉ ବା ଅଧିକ ଏହାକୁ ଖାତିର ନ କରି ଅନ୍ୟ କୌଣସି ବ୍ୟକ୍ତିର ଆବଶ୍ୟକତାକୁ ଦେଖି ନିଜର ଚିନ୍ତା ଛାଡ଼ି ନିଜ ଭାଗର ଜିନିଷକୁ ବାଣ୍ଟି କାହାକୁ ଯଦି ସାହାଯ୍ୟ କରୁଛି ତାହା ହିଁ ସଂସ୍କୃତି ବନ୍ଧୁଗଣ ଯେତେବେଳେ ପରୀକ୍ଷାର ସମୟ ଆସେ ସେତେବେଳେ ଏହିସବୁ ଗୁଣର ପରୀକ୍ଷା ହୋଇଥାଏ ଆପଣମାନେ ଦେଖିଥିବେ ବିଗତ ଦିନ ଗୁଡ଼ିକରେ ଭାରତ ନିଜ ସଂସ୍କାର ଅନୁରୂପ ନିଜ ଚିନ୍ତା ଅନୁରୂପ ସଂସ୍କୃତି ନିର୍ବାହ ପୂର୍ବକ କିଛି ନିର୍ଣ୍ଣୟ ନେଇଛି ଦୁର୍ଦିନର ଏହି ଘଡ଼ିସନ୍ଧି ସମୟରେ ପୃଥିବୀ ପାଇଁ ସମୃଦ୍ଧଶାଳୀ ଦେଶ ପାଇଁ ମଧ୍ୟ ଔଷଧ ସଙ୍କଟ ବହୁତ ଅଧିକ ହୋଇଛି ଏଭଳି ସମୟରେ ଭାରତ ଯଦି ସଂସାରର ଦେଶଗୁଡ଼ିକୁ ଔଷଧ ନ ଦିଏ ତେବେ ମଧ୍ୟ ଭାରତକୁ କେହି ଦୋଷ ଦେଇପାରିବେ ନାହିଁ ସମସ୍ତ ଦେଶ ଏହା ଜାଣନ୍ତି ଯେ ନିଜ ନାଗରିକମାନଙ୍କ ଜୀବନ ବଞ୍ଚାଇବା ଭାରତର ମଧ୍ୟ ପ୍ରାଥମିକତା ହେଲେ ବନ୍ଧୁଗଣ ଭାରତ ପ୍ରକୃତି ବିକୃତି ଚିନ୍ତାଧାରା ଠାରୁ ଊର୍ଦ୍ଧ୍ୱକୁ ଯାଇ ନିଷ୍ପତ୍ତି ନେଇଛି ଭାରତ ନିଜ ସଂସ୍କୃତି ଅନୁରୂପେ ନିଷ୍ପତ୍ତି ନେଇଛି ଆମେ ଭାରତର ଆବଶ୍ୟକତାକୁ ଚାହିଁ ଯାହା ପଦକ୍ଷେପ ନେବା କଥା ତାହା କରିଛୁ ଏଥିସହିତ ସାରା ପୃଥିବୀରୁ ଆଗତ ମାନବତାର ଆହ୍ୱାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛୁ ଆମେ ଔଷଧ ଆବଶ୍ୟକ କରୁଥିବା ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରକୁ ଔଷଧ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କରିଛୁ ଏବଂ ମାନବତାରେ କାର୍ଯ୍ୟ କରିଦେଖାଇଛୁ ଆଜି ଅନେକ ଦେଶର ରାଷ୍ଟ୍ରପ୍ରମୁଖଙ୍କ ସହିତ ଫୋନରେ କଥାବାର୍ତ୍ତା ହେବାବେଳେ ସେମାନେ ଭାରତର ଜନତାଙ୍କ ପ୍ରତି କୃତଜ୍ଞତା ନିଶ୍ଚୟ ଜ୍ଞାପନ କରୁଛନ୍ତି ଯେତେବେଳେ ସେମାନେ ଥ୍ୟାଙ୍କ ୟୁ ଇଣ୍ଡିଆ କହୁଛନ୍ତି ଭାରତର ଜନତାଙ୍କୁ ଧନ୍ୟବାଦ ଦେଉଛନ୍ତି ସେତେବେଳେ ଦେଶର ଗୌରବ ଆହୁରି ବୃଦ୍ଧି ପାଉଛି ଏହିଭଳି ଏହି ସମୟରେ ପୃଥିବୀ ସାରା ଭାରତର ଆୟୁର୍ବେଦ ଓ ଯୋଗର ମହତ୍ଵକୁ ମଧ୍ୟ ବିଶେଷ ଭାବରେ ଅବଲୋକନ କରାଯାଉଛି ସୋସିଆଲ ମିଡ଼ିଆରେ ମଧ୍ୟ ଦେଖନ୍ତୁ ଚାରିଆଡ଼େ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ନିମନ୍ତେ କିଭଳି ଭାରତର ଆୟୁର୍ବେଦ ଓ ଯୋଗର ଚର୍ଚ୍ଚା ଚାଲିଛି କରୋନାକୁ ଦୃଷ୍ଟିରେ ରଖି ଆୟୁଷ ମନ୍ତ୍ରଣାଳୟ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛି ମୋର ବିଶ୍ୱାସ ଯେ ଆପଣମାନେ ଏହାର ପ୍ରୟୋଗ ନିଶ୍ଚୟ ଭାବେ କରୁଥିବେ ଗରମ ପାଣି କ୍ୱାଥ ଏବଂ ଅନ୍ୟ ନିର୍ଦ୍ଦେଶ ଯାହା ଆୟୁଷ ମନ୍ତ୍ରଣାଳୟ ଜାରି କରିଛି ତାକୁ ଯଦି ଦୈନନ୍ଦିନ ପ୍ରୟୋଗରେ ସାମିଲ କରନ୍ତି ତାହେଲେ ଆପଣଙ୍କୁ ଅନେକ ଲାଭ ମିଳିପାରିବ ବନ୍ଧୁଗଣ ଆମର ଦୁର୍ଭାଗ୍ୟ ଯେ ଅନେକ ଥର ଆମେ ନିଜର ଶକ୍ତି ତଥା ସମୃଦ୍ଧଶାଳୀ ପରମ୍ପରାକୁ ଚିହ୍ନିବାକୁ ମନା କରିଦେଉ ହେଲେ ବିଶ୍ୱର ଅନ୍ୟ କୌଣସି ଦେଶ ପ୍ରମାଣ ଆଧାରିତ ଅନୁସନ୍ଧାନ କରି ସେଇ କଥା କହେ ଏବଂ ଆମରି ସୂତ୍ର ଆମକୁ ଶିଖାଏ ତେବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଆପଣେଇ ନେଇଥାଉ ସମ୍ଭବତଃ ଏହା ପଛରେ ସହସ୍ର ବର୍ଷ ଧରି ପରାଧୀନ ତାର କାଳଖଣ୍ଡ ଏହାର ଏକ କାରଣ ଏଥିପାଇଁ ଆମକୁ ବେଳେବେଳେ ନିଜ ଶକ୍ତି ଉପରେ ଭରସା ହୋଇନଥାଏ ଆମର ଆତ୍ମବିଶ୍ୱାସ କମ୍ ହୋଇଯାଏ ଏଥିପାଇଁ ଆମେ ନିଜ ଦେଶର ଉତ୍ତମ କଥାଗୁଡ଼ିକୁ ଆମର ପାରମ୍ପରିକ ସିଦ୍ଧାନ୍ତକୁ ପ୍ରମାଣ ଓ ଅନୁସନ୍ଧାନ ପୂର୍ବକ ଆଗେଇ ନେବା ସ୍ଥଳେ ତାକୁ ଛାଡ଼ି ଦେଇଥାଉ ଏହାକୁ ହୀନ ମନେ କରୁ ଭାରତର ଯୁବପିଢ଼ିକୁ ଏବେ ଏହି ଆହ୍ୱାନ ସ୍ୱୀକାର କରିବାକୁ ହେବ ଯୋଗକୁ ସମଗ୍ର ବିଶ୍ୱ ଯେଭଳି ସହର୍ଷ ସ୍ୱୀକାର କରିଛି ସେହିଭଳି ହଜାର ହଜାର ବର୍ଷ ପୁରୁଣା ଆମ ଆୟୁର୍ବେଦର ସିଦ୍ଧାନ୍ତକୁ ମଧ୍ୟ ବିଶ୍ୱ ନିଶ୍ଚୟ ସ୍ୱୀକାର କରିବ ହଁ ଏଥିପାଇଁ ଯୁବପିଢ଼ିକୁ ସଂକଳ୍ପ ନେବାକୁ ହେବ ଏବଂ ପୃଥିବୀର ଲୋକ ଯେଉଁ ଭାଷା ବୁଝନ୍ତି ସେହି ବୈଜ୍ଞାନିକ ଭାଷାରେ ଆମକୁ ବୁଝାଇବାକୁ ହେବ কিছি করে দেখাব বন্ধুগণ কোভিড উনিশ যোগ কার্যশৈলী জীবনশৈলী তথা সকারাত্মক পরিবর্তন পরভাবিক রূপে স্থান সৃষ্টি করুছি আপন মানে সমস্ত অনুভব মধ্যে করুথিবে যে এই সঙ্কট কিভাবে অলগা অলগা বিষয়ের আমার বুদ্ধি বৃত্তি ও চেতনা জাগ্রত করেছে এর ପରିଣାମ ଆମକୁ ନିଜ ଆଖପାଖରେ ଦୃଷ୍ଟିଗୋଚର ହେଉଛି ଯେପରିକି ମାସ୍କ ପିନ୍ଧିବା ଓ ନିଜ ମୁହଁ ଘୋଡ଼ାଇ ରଖିବା କରୋନା ଯୋଗୁଁ ଏହି ପରିବର୍ତ୍ତିତ ପରିସ୍ଥିତିରେ ମାସ୍କ ମଧ୍ୟ ଆମ ଜୀବନର ଅଙ୍ଗ ହୋଇଯାଇଛି ଦେଖିବାକୁ ଗଲେ ଏମିତି ବି ଆମର କୌଣସି ଅଭ୍ୟାସ ନଥିଲା ଯେ ଆମ ଆଖପାଖରେ ବହୁ ବ୍ୟକ୍ତି ମାସ୍କ ପିନ୍ଧିଥିବାର ଦୃଶ୍ୟ ଦେଖାଯିବ ହେଲେ ଏବେ ଏହା ହିଁ ଦେଖାଯାଉଛି ହଁ ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସମସ୍ତେ ରୋଗୀ ଆଉ ମୁଁ ମାସ୍କ କଥା କହିଲା ବେଳେ ମୋର ପୁରୁଣା କଥା ମନେ ପଡ଼ିଯାଏ ଆପଣମାନଙ୍କର ମନେ ଥିବ ଏଭଳି ଏକ ଦିନ ଥିଲା ଯେବେ ଆମ ଦେଶର କେତେକ ଅଞ୍ଚଳରେ ଯଦି କିଏ ଫଳମୂଳ କିଣୁଥିଲା ତେବେ ଆଖପାଖର ଲୋକେ ପଚାରୁଥିଲେ ଯେ ଘରେ କିଏ ରୋଗରେ ପଡ଼ିଛି କି ଅର୍ଥାତ୍ ଫଳ କେବଳ ରୋଗ ହେଲେ ଖିଆଯାଉଥିଲା ଏଭଳି ଏକ ଧାରଣା ହୋଇଯାଇଥିଲା ଯଦିଓ ସମୟ ବଦଳିବା ସହିତ ଧାରଣା ମଧ୍ୟ ବଦଳିଛି ଠିକ୍ ସେହିଭଳି ମାସ୍କକୁ ନେଇ ମଧ୍ୟ ଧାରଣା ବଦଳିବ ଆପଣ ଦେଖିବେ ଏବେ ମାସ୍କ ସଭ୍ୟ ସମାଜର ପ୍ରତୀକ ହୋଇଯିବ ଯଦି ନିଜକୁ ରୋଗରୁ ରକ୍ଷା କରିବାକୁ ହୁଏ ଓ ଅନ୍ୟକୁ ମଧ୍ୟ ରକ୍ଷା କରିବାକୁ ହୁଏ ତାହେଲେ ଆପଣଙ୍କୁ ମାସ୍କ ପରିଧାନ କରିବାକୁ ହେବ ଆଉ ମୋର ସାଧାରଣ ଉପଦେଶ ଯେ ଗାମୁଛାରେ ମୁହଁ ଡାଙ୍କନ୍ତୁ ବନ୍ଧୁଗଣ ଆମ ସମାଜରେ ଆଉ ଏକ ବଡ଼ ସଚେତନତା ଆସିଛି ଓ ସମସ୍ତେ ଏବେ ବୁଝୁଛନ୍ତି ଯେ ସାର୍ବଜନିକ ସ୍ଥାନରେ ଛେପ ପକାଇବା ଦ୍ୱାରା କ'ଣ କ୍ଷତି ହୋଇପାରେ ଏଠି ସେଠି କେଉଁଠି ହେଲେ ଛେପ ପକାଇବା ଏକ ଖରାପ ଅଭ୍ୟାସ ପାଲଟି ଯାଇଥିଲା ଏହା ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ଆହ୍ୱାନ ହୋଇଯାଇଥିଲା ଏକ ପ୍ରକାର ଦେଖିବାକୁ ଗଲେ ଆମେ ସର୍ବଦା ଏହି ସମସ୍ୟା ବିଷୟରେ ଜାଣୁଥିଲୁ ହେଲେ ଏହି ସମସ୍ୟାଟି ସମାଜରୁ ସମାପ୍ତ ହେଉନଥିଲା ଏବେ ସମୟ ଆସିଯାଇଛି ଯେ ଆମେ ଏ ଖରାପ ଅଭ୍ୟାସକୁ ସଦାସର୍ବଦା ପାଇଁ ସମାପ୍ତ କରିଦେବା କୁହାଯାଏ ଯେ କୌଣସି କାର୍ଯ୍ୟ ଆଦୌ ନ ହେବା ଅପେକ୍ଷା ବିଳମ୍ବରେ ହେବା ଭଲ ଯଦିଓ ଖୁବ୍ ବିଳମ୍ବ ହୋଇସାରିଛି ତଥାପି ଏବେ ଛେପ ପକାଇବା ଅଭ୍ୟାସ ଛାଡ଼ିବାକୁ ହେବ ଏ କଥା ଗୁଡ଼ିକ ସାଧାରଣତଃ ପରିଚ୍ଛନ୍ନତା ସ୍ତର ବଢ଼ାଇବା ସହିତ କରୋନା ସଂକ୍ରମଣକୁ ବ୍ୟାପିବାରୁ ରୋକିବା ନିମନ୍ତେ ସହାୟକ ହେବ ମୋର ପ୍ରିୟ ଦେଶବାସୀ ଏହା ଏକ ସୁଖଦ ସଂଯୋଗ ଯେ ଆଜି ଆପଣଙ୍କ ସହିତ ମନ୍ କି ବାତ୍ରେ କଥା ହେବା ବେଳେ ଅକ୍ଷୟ ତୃତୀୟା ପବିତ୍ର ପର୍ବ ମଧ୍ୟ ପାଳିତ ହେଉଛି ବନ୍ଧୁଗଣ କ୍ଷୟ ଅର୍ଥ ବିନାଶ ହେଲେ ଯାହା କେବେ ନଷ୍ଟ ହୁଏ ନାହିଁ ଯାହା ସମାପ୍ତ ହୁଏ ନାହିଁ ତାହା ହେଉଛି ଅକ୍ଷୟ নিজ ঘরে আমি প্রতীব এ প্ব পাাল হলে এব আমি বিশেষ মহত্বপূর্ণ আজর কঠিন পরিস্থিতি বেড়ে এভি এক দিন যা আমার মনে পকাই দিয়ে যে আমার অক্ষয় এই দিন মনে পকাই দিয়ে যে যেতে বাধাবিঘ্ন আম মার্গ অবরোধ করু পছে যেতে বিপদ আসু না কিন্তু যেতে রোগর সম্মুখীন হওয়া পড়ু না ଏ ସମସ୍ତର ସାମ୍ନା କରିବା ଏହା ସହିତ ଲଢ଼ିବାର ମାନବୀୟ ଭାବନା ହିଁ ଅକ୍ଷୟ ଧରି ନିଆଯାଇଛି ଯେ ଏହା ହେଉଛି ସେହିଦିନ ଯେବେ ଭଗବାନ ଶ୍ରୀକୃଷ୍ଣ ଓ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଯୋଗୁଁ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ମିଳିଥିଲା ଅକ୍ଷୟ ପାତ୍ର ଅର୍ଥାତ୍ ଏଭଳି ଏକ ପାତ୍ର ଜହିରେ କେବେ ହେଲେ ଭୋଜନ ସମାପ୍ତ ହୁଏ ନାହିଁ ଆମର ଅନ୍ନଦାତା କୃଷକମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଦେଶ ପାଇଁ ଆମମାନଙ୍କ ପାଇଁ ଏହି ଭାବନା ନେଇ ପରିଶ୍ରମ କରୁଛନ୍ତି ଏମାନଙ୍କର ଏହି ପରିଶ୍ରମ ବଳରେ ଆଜି ଆମ ପାଖରେ ସମସ୍ତଙ୍କ ପାଇଁ ଗରିବଙ୍କ ପାଇଁ ଦେଶରେ ଅକ୍ଷୟ ଅନ୍ନ ଭଣ୍ଡାର ରହିଛି ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ଆମକୁ ନିଜ ପରିବେଶ ଜଙ୍ଗଲ ନଦୀ ଏବଂ ସମ୍ପୂର୍ଣ୍ଣ ଜୈବ ବିବିଧତା ସଂରକ୍ଷଣ ବିଷୟରେ ମଧ୍ୟ ଭାବିବାକୁ ହେବ ଯାହା ଆମ ଜୀବନରେ ମହତ୍ଵପୂର୍ଣ୍ଣ ଭୂମିକା ନିର୍ବାହ କରେ ଯଦି ଆମେ ଅକ୍ଷୟ ରହିବାକୁ ଚାହୁଁ ତାହେଲେ ଆମକୁ ପ୍ରଥମେ ସୁନିଶ୍ଚିତ କରିବାକୁ ହେବ ଯେ ଆମ ପୃଥିବୀ ଅକ୍ଷୟ ରହୁ ଆପଣମାନେ ଜାଣନ୍ତି କି ଅକ୍ଷୟ ତୃତୀୟର ଏହି ପର୍ବ ଦାନର ଶକ୍ତି ଅର୍ଥାତ୍ ପାୱାର ଅଫ୍ ଗିଭିଙ୍ଗର ମଧ୍ୟ ଏକ ସୁଯୋଗ ଆମେ ହୃଦୟର ଭାବନା ସହିତ ଯାହା ଦେଇଥାଉ ପ୍ରକୃତରେ ତାହାର ହିଁ ମହତ୍ଵ ରହିଛି ଏହା ମହତ୍ଵପୂର୍ଣ୍ଣ ନୁହେଁ ଯେ ଆମେ କ'ଣ ଦେଉ କେତେ ଦେଉ ବିପତ୍ତିର ଏହି ସମୟରେ ଆମର ଏକ ଛୋଟ ପ୍ରଚେଷ୍ଟା ଆମ ଆଖପାଖରେ ରହୁଥିବା ଅନେକ ବ୍ୟକ୍ତିଙ୍କ ପାଇଁ ଏକ ବଡ଼ ସମ୍ବଳ ହୋଇପାରିବ ବନ୍ଧୁଗଣ ଜୈନ ପରମ୍ପରାରେ ମଧ୍ୟ ଏହା ଏକ ପବିତ୍ର ଦିବସ କାରଣ ଏହା ହେଉଛି ପ୍ରଥମ ତୀର୍ଥଙ୍କର ଭଗବାନ ଋଷଭଦେବଙ୍କ ଜୀବନର ଏକ ମହତ୍ଵପୂର୍ଣ୍ଣ ଦିବସ ଏମିତି ମଧ୍ୟ ଜୈନ ସମାଜ ଏ ଦିନଟିକୁ ଏକ ପର୍ବ ଭଳି ପାଳନ କରନ୍ତି ତେଣୁ ଏହା ବୁଝିବା ସହଜ ଯେ କାହିଁକି ଏ ଦିନଟିକୁ ଶୁଭ କାର୍ଯ୍ୟ ଆରମ୍ଭ ନିମନ୍ତେ ବଛାଯାଇଥାଏ ଯେହେତୁ ଆଜି କିଛି ନୂତନ ଆରମ୍ଭ କରିବାର ଦିନ ତେଣୁ ଆମେ ସମସ୍ତେ ମିଳିମିଶି ନିଜ ପ୍ରଚେଷ୍ଟାରେ ଏହି ପୃଥିବୀକୁ ଅକ୍ଷୟ ଏବଂ ଅବିନାଶ କରିବାର ସଂକଳ୍ପ ନେଇପାରିବା ନାହିଁ ବନ୍ଧୁଗଣ ଆଜି ଭଗବାନ ବସବେଶ୍ୱରଙ୍କ ଜୟନ୍ତୀ ମଧ୍ୟ ଏହା ମୋର ସୌଭାଗ୍ୟ ଯେ ମୋତେ ଭଗବାନ ବସବେଶ୍ୱରଙ୍କ ସ୍ମୃତି ଏବଂ ବାର୍ତ୍ତାରୁ ବାରମ୍ବାର ଜଡ଼ିତ ହେବାର ଏବଂ କିଛି ଶିଖିବାର ସୁଯୋଗ ମିଳିଛି ଦେଶ ଓ ଦୁନିଆରେ ଥିବା ଭଗବାନ ବସବେଶ୍ୱରଙ୍କ ସମସ୍ତ ଅନୁଗାମୀମାନଙ୍କୁ ତାଙ୍କ ଜୟନ୍ତୀ ଅବସରରେ ବହୁତ ବହୁତ ଶୁଭକାମନା ବନ୍ଧୁଗଣ ରମଜାନର ପବିତ୍ର ମାସ ମଧ୍ୟ ଆରମ୍ଭ ହୋଇଯାଇଛି ଗତ ଥର ରମଜାନ ପାଳନ କଲାବେଳେ କେହି ହେଲେ ଭାବିନଥିଲେ ଯେ ଏଥର ରମଜାନରେ ଇତି ବଡ଼ ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼ିବ ହେଲେ ସମଗ୍ର ବିଶ୍ୱରେ ଯେତେବେଳେ ସଙ୍କଟ ଉପନୀତ ସେତେବେଳେ ଆମେ ରମଜାନଙ୍କୁ ସଂଯମ ସଦ୍ଭାବନା ସମ୍ବେଦନଶୀଳତା ଓ ସେବା ଭାବନାର ପ୍ରତୀକ ରୂପେ ଗ୍ରହଣ କରିବା ଏଥର ପୂର୍ବ ଅପେକ୍ଷା ଅଧିକ ପ୍ରାର୍ଥନା କରିବା ଯଦ୍ଵାରା ଇଦ୍ ଆସିବା ପୂର୍ବରୁ ସମଗ୍ର ପୃଥିବୀ କରୋନା ମୁକ୍ତ ହୋଇଯାଉ ଏବଂ ଆମେ ସମସ୍ତେ ପୂର୍ବ ଭଳି ହର୍ଷୋଲ୍ଲାସ ଓ ଉତ୍ସାହର ସହିତ ଇଦ୍ ପର୍ବ ପାଳନ କରିବା ମୋର ବିଶ୍ୱାସ ଯେ ରମଜାନର ଏହି ଦିନ ଗୁଡ଼ିକରେ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶାବଳୀ ପାଳନ ପୂର୍ବକ କରୋନା ବିରୁଦ୍ଧରେ ଚାଲୁଥିବା ସଂଗ୍ରାମକୁ ଆମେ ଆହୁରି ମଜବୁତ କରିବା ରାସ୍ତାରେ ବଜାରରେ ସାହି ବସ୍ତିରେ ସାମାଜିକ ଦୂରତ୍ୱର ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ମୁଁ ଆଜି ସମସ୍ତ ଗୋଷ୍ଠୀଗତ ନେତୃତ୍ୱଙ୍କ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ଦୁଇ ଗଜର ଦୂରତ୍ୱ ଏବଂ ଘରୁ ନ ବାହାରିବା ନିମନ୍ତେ ଲୋକଙ୍କୁ ସଚେତନ କରୁଛନ୍ତି ବାସ୍ତବରେ ଏଥର କରୋନା ଭାରତ ସହିତ ସମଗ୍ର ପୃଥିବୀରେ ପର୍ବପର୍ବାଣି ପାଳନ କରିବାର ସ୍ୱରୂପ ବଦଳାଇ ଦେଇଛି ରଙ୍ଗ ଢଙ୍ଗ ବଦଳାଇ ଦେଇଛି ଏହି କିଛି ଦିନ ପୂର୍ବେ ଆମେ ବିହୁ ବୈଶାଖୀ ପୁଥଣ୍ଡୁ ବିଶୁ ଓଡ଼ିଆ ନବବର୍ଷ ଭଳି ଅନେକ ପର୍ବ ପାଳନ କରିଛେ ଆମେ ଦେଖିଛୁ ଯେ ଲୋକମାନେ କିଭଳି ନିଜ ନିଜ ଘରେ ରହି ସାଧା ସିଧା ଭାବରେ ଏବଂ ସମାଜ ପ୍ରତି ଶୁଭଚିନ୍ତା ସହିତ ପର୍ବ ପାଳନ କରିଛନ୍ତି ସାଧାରଣତଃ ସେମାନେ ପର୍ବଗୁଡ଼ିକରେ ନିଜ ସାଙ୍ଗସାଥି ଓ ପରିବାରବର୍ଗଙ୍କ ସହିତ ସମ୍ପୂର୍ଣ୍ଣ ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରିଥାନ୍ତି ଘରୁ ବାହାରି ନିଜ ଖୁସି ବାଣ୍ଟିଥାନ୍ତି ହେଲେ ଏଥର ସମସ୍ତେ ସଂଯମତା ରକ୍ଷା କରିଛନ୍ତି ଲକଡାଉନ୍ ନିୟମ ପାଳନ କରିଛନ୍ତି ଆମେ ଦେଖିଛୁ ଯେ ଆମର ଖ୍ରୀଷ୍ଟୀୟ ବନ୍ଧୁମାନେ ଘରେ ରହି ଇଷ୍ଟର ପାଳନ କରିଛନ୍ତି ନିଜ ସମାଜ ନିଜ ଦେଶ ପ୍ରତି ଏହି ଦାୟିତ୍ୱ ନିର୍ବହନ କରିବା ଆଜିର ଆବଶ୍ୟକତା ତେବେ ଯାଇ ଆମେ କରୋନା ସଂକ୍ରମଣକୁ ବିସ୍ତାରିତ ହେବାରୁ ରୋକି ଦେଇପାରିବା କରୋନା ଭଳି ବିଶ୍ୱ ମହାମାରୀକୁ ପରାସ୍ତ କରିପାରିବା ମୋର ପ୍ରିୟ ଦେଶବାସୀ ଏହି ବିଶ୍ୱ ମହାମାରୀ ସଙ୍କଟ ମଧ୍ୟରେ ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବରେ ଏବଂ ଆପଣ ସମସ୍ତେ ମୋର ପରିବାରର ସଦସ୍ୟ ଭାବି କିଛି ସଂକେତ କରିବା କିଛି ପରାମର୍ଶ ଦେବା ମୋର ଉତ୍ତରଦାୟିତ୍ୱ ମୋର ପ୍ରିୟ ଦେଶବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଆମେ କେବେ ହେଲେ ଅତି ଆତ୍ମବିଶ୍ୱାସରେ ଭାସିଯିବା ନାହିଁ ଏଭଳି ବିଚାର ମନରେ ଆଣିବା ଉଚିତ ନୁହେଁ ଯେ ଆମ ସହର ଆମ ଗାଁ আম গড়ি আমিসে এপর্যন্ত করুনা পঁচিপারি না তে আচু এভি ভুল ধারণা রাখত না বিশ্বর অনুভব আমি শিক্ষা দেছে এবং আমশের কুহায় সাবধানতা হটা মাত্রে দুর্ঘটনা ঘটি থাকে মনে রাখত আম পূর্বপুষ মানে আমি এই সমস্ত বিষয় অত্যন্ত ভাল মার্গদর্শন করেছেন আমার পূর্বপুষ মানে যে অগ্নি শেষম ঋণ শেষম ব্যাধি শেষম তথই বচ পুন পুনঃ প্রবর্ধেত তসৎ শেষম নকারয়ে অর্থাৎ হালকাভাবে নেই ছাড়ি দিয়ে যাই নি করজ ও রোগ সুযোগ পাই মাত্রে ପୁନର୍ବାର ବୃଦ୍ଧି ପାଇ ବିପଜନକ ହୋଇଉଠେ ଏଥି ନିମନ୍ତେ ଏମାନଙ୍କର ସମ୍ପୂର୍ଣ୍ଣ ଉପଚାର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ସେହି ଦୃଷ୍ଟିରୁ ଅତି ଉତ୍ସାହରେ ସ୍ଥାନୀୟ ସ୍ତରରେ କେଉଁଠି ବି କୌଣସି ଅସାବଧାନତା ହେବା ଉଚିତ ନୁହେଁ ଏହାକୁ ସବୁ ସମୟରେ ଧ୍ୟାନ ରଖିବାକୁ ହିଁ ପଡ଼ିବ ଆଉ ମୁଁ ପୁଣିଥରେ କହିବି ଦୁଇ ଗଜ ଦୂରତା ବଜାୟ ରଖନ୍ତୁ ନିଜକୁ ସୁସ୍ଥ ରଖନ୍ତୁ ଦୁଇ ଗଜ ଦୂରତା ବହୁତ ଜରୁରୀ ଆପଣ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରିବା ସହିତ ମୁଁ ମୋର କଥା ସମାପ୍ତ କରୁଛି ଆଗାମୀ ମନ୍ କି ବାତ୍ ବେଳେ ଯେବେ ଏକାଠି ହେବା ସେତେବେଳେ ଏହି ବିଶ୍ୱ ମହାମାରୀରୁ କିଛି ମୁକ୍ତିର ଖବର ସାରା ଦୁନିଆରୁ ଆସୁଥିବ ମାନବଜାତି ଏହି ବିପତ୍ତିରୁ ବାହାରକୁ ଆସୁଥିବ ଏହି ପ୍ରାର୍ଥନା ସହିତ आपण समस्त बहुत बहुत धन्यवाद